ହାଏ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ସିଂ ଚ୍ୟାନେଲକୁ। ତା ପୁଣି ଗୋଟେ ଇନଫର୍ମେଟିଭ୍ ଅପଡ଼େଟ୍ ଭିଡ଼ିଓରେ ଆଜି ଆପଣଙ୍କୁ ୱେଲକମ୍ କରୁଛି। ଆଉ ଆପଣମାନେ ଜାଣିଥିବେ ଆମର ଏନ୍ୟୁଆଇଡ଼ି ରିଗାର୍ଡିଂ ଗୋଟେ ଅପଡ଼େଟ୍ ଆସିଥିଲା। କ'ଣ ନା, ଆପଣମାନଙ୍କର ଯେତେ ସବୁ କୋର୍ସ ରହିଲା, ଆପଣମାନଙ୍କର ANM GNM ଆପଣଙ୍କର ଯେତେ ସାରା ନର୍ସିଂ କୋର୍ସ ରହିଲା, ଦେନ୍ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଇଥାଉ କି ପ୍ରାଇଭେଟ୍ ହେଇଥାଉ, ଠିକ୍ ଅଛି, ଆମେ ସମସ୍ତେ ONMRC ଅଣ୍ଡରରେ ହିଁ ଆପଣମାନଙ୍କର ସାର୍ଟିଫିକେଟ୍ ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି। ତ ଆପଣ ଯଦି ONMRC ଆପ୍ରୁଭ୍ରେ ସାର୍ଟିଫିକେଟ୍ କରିଛନ୍ତି, ତ ଆପଣଙ୍କୁ ମାଣ୍ଡାଟୋରୀ ANUID ସାର୍ଟିଫିକେଟ୍ ବାହାର କରିବା ପାଇଁ ପଡ଼ିବ। ଓକେ, ତ ସମସ୍ତେ ପ୍ରାଇଭେଟ୍ ହେଇଥାଉ କି ଗଭର୍ଣ୍ଣମେଣ୍ଟ ହେଇଥାଉ, ତ ଆପଣମାନେ କେମିତି କ'ଣ ପ୍ରୋସେସ୍ରେ ବାହାର କରିବେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ସେଇ ରିଗାର୍ଡିଂ ରହିବ। ପୁରା ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଯାହା ବି ଡାଉଟ୍ ରହିବ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଗୁଗଲ୍ କ୍ରୋମ୍କୁ ଆସିକରି NRTS ବୋଲି ସର୍ଚ୍ଚ କରିବେ, ଠିକ୍ ଅଛି, NRTS। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରି ଦେଖାଇ ଦେଉଛି, NRTS ସର୍ଚ୍ଚ କଲି। NRTS ସର୍ଚ୍ଚ କଲା ପରେ ଆପଣଙ୍କୁ ସେ ଅଲରେଡ଼ି INC ଯେଉଁ ପେଜ୍କୁ ଆମର ନେଇ ଆସିବ, ଯେଉଁଟାକି ଇଣ୍ଡିଆନ୍ ନର୍ସିଂ କାଉନସିଲ୍। ଆପଣମାନେ ତଳକୁ ଯିବେ, ତଳକୁ ଗଲେ ଦେଖନ୍ତୁ ଆପଣଙ୍କୁ ଏଇଠି ଗୋଟେ ଅପଡ଼େଟ୍ ଥିବ, ଏଇଠି ଗୋଟେ ଅପଡ଼େଟ୍ ଥିବ, ଦେଖନ୍ତୁ ନ୍ୟୁ ୟୁଜର୍। ଓକେ, ନ୍ୟୁ ୟୁଜର୍ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଅପଡ଼େଟ୍ ଅଛି, କାରଣ ଯେହେତୁ ଆପଣମାନେ ଯଦି କ୍ରିଏଟ୍ କରିଛନ୍ତି କେବେ ବି ରେଜିଷ୍ଟ୍ରେସନ୍ ଏଠି କରିଛନ୍ତି, ତାହେଲେ ତା'ର ଆଇଡ଼ି ପାସୱାର୍ଡ଼ ଦେଇକରି କରିପାରିବେ। ନହେଲେ ଯଦି ନୂଆ କରି ଏଠି ଆସିଛନ୍ତି, ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଫେସ୍ଟି ଆସିଯିବ, ଯେଉଁଥିରେ କି ଆପଣମାନଙ୍କୁ ଚାରିଟା ଅପସନ୍ ଆସିବ। ଆପଣମାନଙ୍କୁ କ୍ଲିକ୍ କରିବାର ଅଛି କ'ଣ ନା, ଫାଷ୍ଟ ଏନ୍ରୋଲମେଣ୍ଟ ରେଜିଷ୍ଟ୍ରେସନ୍, ଆପଣମାନେ ଆଗ ରେଜିଷ୍ଟ୍ରେସନ୍ କରିବେ, ତା'ପରେ ଯାଇ ଯାହା। ଦେଖନ୍ତୁ, ମୁଁ ଏବେ ଆରି ଉପରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ ନା, ଦେଖନ୍ତୁ ଇମେଲ୍ ଆଇଡ଼ି, ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଦେବେ। ଦେନ୍ ଆପଣଙ୍କର ପାସୱାର୍ଡ଼, ଏଇଟା ଇମେଲ୍ ଆଇଡ଼ିର ପାସୱାର୍ଡ଼ ନୁହେଁ, ଏଇଟା ତୁମେ ଯେଉଁ ପାସୱାର୍ଡ଼ ଦେବା ପାଇଁ ଚାହୁଁଛ ସେଇ ପାସୱାର୍ଡ଼କୁ ଦେବ, ବା ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଚାହୁଁଛ ସେଇ ପାସୱାର୍ଡ଼କୁ ଦେବ। ଦେଲ, ଦେନ୍ ରିଟାଇପ୍ ପାସୱାର୍ଡ଼, ପାସୱାର୍ଡ଼ରେ ଆପଣମାନଙ୍କର ଦେଖନ୍ତୁ ଯେଉଁଭଳିଆ ଏବେ ଆପଣଙ୍କର ଫାଷ୍ଟ ଲେଟର୍ଟା ବଡ଼ ରହିବ, ତା'ପରେ ଆପଣମାନଙ୍କର ଯାହା ବି ମାନେ ଛୋଟ ରହିବ କ୍ୟାପିଟାଲ, ତା'ପରେ ସ୍ମଲ୍ ଗୋଟେ ନମ୍ବର ଆପଣଙ୍କର ଥିବ, ଆଉ ତା ଦେହରେ ଆପଣଙ୍କର ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଥିବ। ଓକେ, ଆକୁ ଆପଣମାନେ ଦୁଇଥର ପାସୱାର୍ଡ଼ ଲେଖିଦେଲେ, ଆଉ ଆପଣଙ୍କ ରୋଲ୍ ଟାଇପ୍ରେ ଆସିବ ଏଜେଣ୍ଟ ଅର୍ ନର୍ସ, ଆପଣମାନେ ନିଜେ ଆପ୍ଲାଏ କରୁଛନ୍ତି ତ ସେଥିପାଇଁ ଆପଣମାନେ ନର୍ସ ଉପରେ କ୍ଲିକ୍ କରିବେ। ନର୍ସ ଉପରେ କ୍ଲିକ୍ କଲା ପରେ ତା ତଳକୁ ଆପଣଙ୍କୁ ଆସିବ ରୋଲ୍, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ରୋଲ୍ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇ ଯେଉଁ ରୋଲ୍ରେ ଆପଣମାନଙ୍କର ଏଇ ଯେଉଁ ଚାରିଟି ଅପସନ୍ ଆସୁଛି, ଆଦରେ ଟିକିଏ ବି କନଫ୍ୟୁଜ୍ ଅଛି। ଫାର୍ଷ୍ଟଟା ଦେଖନ୍ତୁ RANM, ଯେଉଁଟାକି ଆପଣଙ୍କର ରେଜିଷ୍ଟର୍ଡ଼ ଅକ୍ଜୁଲାରୀ ନର୍ସେସ୍ ମିଡ଼ୱାଇଫ୍ସ, ଯେଉଁଟାକି ଆପଣଙ୍କର ANM ପାଇଁ, ANM ପିଲାମାନେ ଆକୁ ହିଁ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠି ଗୋଟେ ଆସୁଛି RN, ରେଜିଷ୍ଟର୍ଡ଼ ନର୍ସ, ଠିକ୍ ଅଛି, ରେଜିଷ୍ଟର୍ଡ଼ ନର୍ସ, ରେଜିଷ୍ଟର୍ଡ଼ ନର୍ସ ଆଗରୁ ଆପଣମାନେ ଯେଉଁଟାକି GNM ପିଲା ଚୁଜ୍ କରୁଥିଲେ, କିନ୍ତୁ ଏବେ ଆକ୍ଚୁଆଲି ମାନେ ଯେହେତୁ ଆମର ଏଇ ଯେଉଁ ଫେସ୍ଟା ପଳାଇ ଆସେ, ଦେଖନ୍ତୁ ରେଜିଷ୍ଟର୍ଡ଼ ନର୍ସ ଆଣ୍ଡ ରେଜିଷ୍ଟର୍ଡ଼ ମିଡ଼ୱାଇଫ୍ସ, ତ ଏଇଟା ବି ମଧ୍ୟ GNM ହୁଅନ୍ତୁ କି BSc ହୁଅନ୍ତୁ ବା ଆପଣଙ୍କର PBSc MSc ସମସ୍ତେ ଚୁଜ୍ କରିପାରିବେ, କିନ୍ତୁ GNM ପିଲାଙ୍କ ପାଇଁ ମୁଁ ଟିକିଏ କନଫ୍ୟୁଜ୍ ଅଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ କ୍ଲିୟର୍ କରିବି ଏ ରିଗାର୍ଡ଼ିଂ, କିନ୍ତୁ ମୁଁ ଟିକିଏ କନଫ୍ୟୁଜ୍ ଅଛି। ତ GNM ଆପଣଙ୍କର RN ଚୁଜ୍ କରିବେ କି RN ଆଣ୍ଡ RM ଚୁଜ୍ କରିବେ, ତ ମୁଁ ଏଇଟା ଟିକିଏ କନଫ୍ୟୁଜ୍ ଅଛି, ଯେଉଁଟାକି ରେଜିଷ୍ଟର୍ଡ଼ ନର୍ସ, ଏଇଟା ହେଉଛି ରେଜିଷ୍ଟର୍ଡ଼ ନର୍ସ ଆଣ୍ଡ ମିଡ଼ୱାଇଫ୍ସ, ତ ଏଇଟା ଟିକିଏ କନଫ୍ୟୁଜ୍ ଅଛି। ମୁଁ କ୍ଲିୟର୍ ହୋଇଗଲେ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରାଇ ନେବି, ଠିକ୍ ଅଛି। କିନ୍ତୁ GNM ପିଲାଙ୍କ ପାଇଁ ମୁଁ ଏବେ ଟିକିଏ ବର୍ତ୍ତମାନ ପାଇଁ କନଫ୍ୟୁଜ୍ ଅଛି। ମୁଁ INC ବି ମଧ୍ୟ ମେଲ୍ କରିଛି କି କେଉଁ ରିଗାର୍ଡ଼ିଂ କ'ଣ ଯିବ ବୋଲି, ବା GNM ପିଲା କେଉଁଥିରେ ଯିବେ, ଦେଖୁଛି, ଯଦି ରିପ୍ଲାଏ କିଛି ଆସିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ କରାଇବି। ଓକେ, ତ ଆମେ ଯେଉଁ କନଫ୍ୟୁଜ୍ ଥିଲେ ଆମର RN ଆଣ୍ଡ RM, RANM, RN ଆଉ ଆପଣଙ୍କର RLSB ଉପରେ, ତ ଦେଖନ୍ତୁ ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ, ଯେଉଁଟାକି ମୁଁ ପୂର୍ବରୁ ସେ ଭିଡ଼ିଓଟା ହିଁ ବନେଇଥିଲି, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି ମୁଁ କିଛି ଦିନ ପୂର୍ବରୁ ବନେଇଥିଲି, କିନ୍ତୁ ଭିଡ଼ିଓଟା ଅପଲୋଡ଼ କରିନଥିଲି, ଟିକିଏ କନଫ୍ୟୁଜ୍ ଥିଲି। କିନ୍ତୁ ଦେଖନ୍ତୁ, ଆମର INC ତରଫରୁ ମୋତେ ରିଟର୍ନ ମେଲ୍ ଆସିଛି, ଯେଉଁଟାକି ମୁଁ କହିଥିଲି କି କେଉଁ ମାନେ କେଉଁ ପିଲାମାନେ କେମିତି କ'ଣ ଆପ୍ଲାଏ କରିବେ, କେଉଁ କୋର୍ସ ପିଲାମାନେ। ଦେଖନ୍ତୁ, ସେ ଡାଇରେକ୍ଟ ମେସେଜ୍ ଲେଖିଛନ୍ତି, ଡିଅର୍ ଯଶୋବନ୍ତ, ୟୁ କ୍ୟାନ୍ ଆପ୍ଲାଏ ଫର୍ ANUID ଥ୍ରୁ ଏନ୍ରୋଲମେଣ୍ଟ ରେଜିଷ୍ଟ୍ରେସନ୍, ଦ ରେଜିଷ୍ଟ୍ରେସନ୍ ରୋଲ୍ ଟାଇପ୍ ଇଜ୍ କ'ଣ ନା, RN ଆଣ୍ଡ RM ଫର୍ GNM ଆଣ୍ଡ BSc, RNM ଫର୍ ANM, ଏଇଟା ତ ଆପଣମାନେ ଜାଣିଥିଲେ। ଦେନ୍ RNଟା ବି ମଧ୍ୟ GNM ଆଉ BSc ପିଲା କରିପାରିବେ, ତ କିଛି ବି ଅସୁବିଧା ନାହିଁ। ତ ଯଦି GNM BSc ଅଛନ୍ତି, ଆପଣମାନେ RN RMକୁ ଚୁଜ୍ କରନ୍ତୁ, ନହେଲେ RNକୁ ମଧ୍ୟ ଚୁଜ୍ କରିପାରିବେ, ଠିକ୍ ଅଛି। ଆମେ ଯେଉଁଟାକି କନଫ୍ୟୁଜ୍ ଥିଲା, ତ ଏବେ ବର୍ତ୍ତମାନ ପାଇଁ କ୍ଲିୟର୍ ହୋଇଗଲେ। ଓକେ, ଦେନ୍ RLSBଟା ତ ରହିଲା LHB ମାନେ ଆଉ, ତ ଠିକ୍ ଅଛି। ତ ଏଇ ହିସାବରେ ହିଁ ଆପଣମାନେ ଚୁଜ୍ କରନ୍ତୁ, ଯେଉଁଟାକି ମୁଁ ଆଗରୁ କନଫ୍ୟୁଜ୍ ଥିଲି, କିନ୍ତୁ ଏବେ ପୁରା କ୍ଲିୟର୍, ଯେଉଁଟାକି INC ତରଫରୁ ମେଲ୍ ଆସିଛି, ତ ଏଇଟା ହିଁ ଆପଣମାନଙ୍କର ରାଇଟ୍ ୱେ।
ଆଉ ଗୋଟେ ଆସିଲା RLHV ଯେଉଁଟାକି ଲେଡ଼ି ଯେଉଁଟାକି ହେଲ୍ଥ ଭିଜିଟର୍ ଯେଉଁଟାକି ସେମାନେ ବି ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଯାହା ବି ଆପଣମାନେ ଏଠି ଦେଲେ ଦେନ୍ ଏଠି ଆପଣଙ୍କର ରେଜିଷ୍ଟର୍ଡ ନମ୍ବର ତ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆପଣମାନେ ଦେବେ ଯେଉଁ ସାର୍ଟିଫିକେଟ୍ରେ ଆପଣଙ୍କର ଥିବ। ଦେନ୍ ଷ୍ଟେଟ୍ ଆପଣମାନଙ୍କର ଆମେ ତ ମାନେ ଯେଉଁ ଷ୍ଟେଟ୍ରୁ ହୋଇଥିବେ ଓଡ଼ିଶା ହିଁ ଆପଣମାନେ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଦେଖନ୍ତୁ ଫୁଲ୍ ନେମ୍ ଆପଣଙ୍କର ଏଠି ନାଁ ଦେବେ। ଦେନ୍ ଆପଣମାନଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ। ଦେନ୍ ଆପଣଙ୍କର ଇମେଲ୍ ଆଇ ଡ଼ି ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଠିକ୍ ଅଛି। ତ ଏତିକି ହିଁ ଆପଣମାନେ ଦେବେ ଠିକ୍ ଅଛି। ଦେଲା ପରେ ଆପଣମାନେ ଏଇ କ୍ୟାପଚାଟିକୁ ଏଣ୍ଟ୍ରି କରିବେ। କ୍ୟାପଚାକୁ ଏଣ୍ଟ୍ରି କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ସବମିଟ୍ ହୋଇଯିବ ଆଉ ଆପଣଙ୍କର ଆସିଯିବ କି ଆପଣଙ୍କ ମେଲ୍କୁ ବି ମେସେଜ୍ ଗୋଟେ ଆସିଯିବ ଆଉ ଆପଣଙ୍କର ଫୋନ୍ ନମ୍ବରକୁ ଗୋଟେ ମେସେଜ୍ ଆସିବ କି ଆପଣଙ୍କର ସକ୍ସେସଫୁଲି ସବମିଟ୍ ହୋଇଗଲା। ତାପରେ ଏଠି ଆପଣମାନଙ୍କୁ ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ମୁଁ ଏବେ କ୍ଲିକ୍ କରି ଦେଖାଯାଉଛି ବ୍ୟାକ୍ ଟୁ ଲଗ୍ଇନ୍ କ୍ଲିକ୍ କଲେ ଆପଣଙ୍କର ପୂର୍ବ ଫେଜ୍କୁ ପଳାଇ ଆସିବ। ପୂର୍ବ ଫେଜ୍ରେ ଆପଣମାନଙ୍କୁ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି ଠିକ୍ ଅଛି। ଯେଉଁଟାକି ଆପଣ ଫାଷ୍ଟ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିଥିଲେ ତ ଏବେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କୁ ୟୁଜର୍ ଆଇ ଡ଼ି ଆଉ ପାସୱାର୍ଡ଼ ମାଗୁଛି ଓକେ। ଯେଉଁଟାକି ଆପଣମାନେ ୟୁଜର୍ ଆଇ ଡ଼ି ଯେଉଁଟାକି ଆପଣଙ୍କର ଯାହା ବି ଆପଣଙ୍କର ଥିଲା ଜିମେଲ୍ ଆଇ ଡ଼ି ଠିକ୍ ଅଛି ଯାହା ବି ଆପଣମାନେ ଦେଇଥିଲେ ଆଉ ପାସୱାର୍ଡ଼ଟି ଯେଉଁଟା ଯେଉଁ ପାସୱାର୍ଡ଼ ଏବେ ଆପଣମାନେ ଦେଲେ ଠିକ୍ ଅଛି। ତ ଏଇ ୟୁଜର୍ ଆଇ ଡ଼ି ଆଉ ପାସୱାର୍ଡ଼ଟିକୁ ଦେବେ। ପାସୱାର୍ଡ଼କୁ ଦେଲା ପରେ ଆପଣମାନଙ୍କୁ ଏଠି କ୍ୟାପଚାଟିକୁ ଏଣ୍ଟ୍ରି କରିବେ। କ୍ୟାପଚାକୁ ଏଣ୍ଟ୍ରି କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଓକେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଦେଲା ପରେ ଏମିତି ଗୋଟେ ଆପଣଙ୍କର ଅପଡ଼େଟ୍ ଆସିବ। କ'ଣ ନା ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଆପଣଙ୍କର ଜିମେଲ୍ ନମ୍ବରକୁ ଭେରିଫାଏଡ଼୍ କରିବା ପାଇଁ ପଡ଼ିବ ବା ଠିକ୍ ଅଛି ବୋଲି ସେଠି ଗୋଟେ OTP ଯିବ ଓକେ। ତାପରେ ତାକୁ ଯେତେବେଳେ ଆପଣମାନେ ଦେଉଛନ୍ତି ସେଇଟା ଆପଣଙ୍କ ଭେରିଫାଏଡ଼୍ ହେବ। ଦେଖନ୍ତୁ ଏଠି ଲେଖିଛି ଏବେ ନଟ୍ ଭେରିଫାଏଡ଼୍। ଆପଣମାନେ ଏଇ ଯେଉଁ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଜିମେଲ୍କୁ ଗୋଟେ OTP ଯିବ, ଜିମେଲ୍କୁ OTP ଯିବ, ଦେନ୍ ଆପଣଙ୍କର ଫୋନ୍ ନମ୍ବରକୁ OTP ଯିବ। ତ OTP ଏଠି ଆପଣମାନେ ଦେଲା ପରେ ଆପଣଙ୍କର ଏଠି ଭେରିଫାଏଡ଼୍ ବୋଲି ଲେଖିଦେବ ଠିକ୍ ଅଛି। ତ ଭେରିଫାଏଡ଼୍ ଉପରେ ଲେଖିଦେଲା ତାପରେ କ'ଣ କରିବେ, ତାପରେ ପୁଣି ବ୍ୟାକ୍କୁ ଯିବେ। ଦେନ୍ ବ୍ୟାକ୍କୁ ଯାଇ ଏଇ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଦେନ୍ ଆପଣଙ୍କର ୟୁଜର୍ ଆଇ ଡ଼ି, ଆପଣଙ୍କର ପାସୱାର୍ଡ଼, ଦେନ୍ ଆପଣଙ୍କର ଏଇ କ୍ୟାପଚାଟିକୁ ଦେବେ। ଦେନ୍ ତାପରେ ଏଠି ଆପଣ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲେ ବର୍ତ୍ତମାନ ପାଇଁ ଆମର ହୋମ୍ ପେଜ୍କୁ ପୁରା ପଳାଇ ଆସିବ, ଯେଉଁଥିରେ କି ଆପଣମାନଙ୍କୁ ଯିବାକୁ ପଡ଼ିବ ଏଣ୍ଟର୍ ନର୍ସ ଡିଟେଲ୍ସ ଠିକ୍ ଅଛି। ଏଣ୍ଟର୍ ନର୍ସ ଡିଟେଲ୍ସ ଉପରେ ଗୋଟେ ଅପ୍ସନ୍ ଥିବ, ତ ତା ଉପରକୁ ଯିବେ। ତା ଉପରକୁ ଗଲା ପରେ ଆପଣମାନେ ଦେଖନ୍ତୁ ନ୍ୟୁ ରେଜିଷ୍ଟ୍ରେସନରେ ଆପଣମାନଙ୍କର ଥିବ ଯେଉଁଥିରେ କି ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଆଧାର ନମ୍ବର, ରେଜିଷ୍ଟର୍ଡ଼ ଆଜ୍ ଆପଣଙ୍କର ଯାହା ବି ରହିଲା, ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଦେନ୍ ଆପଣଙ୍କର ମିଡ଼ୱାଇଫ୍ ରେଜିଷ୍ଟ୍ରେସନ ନମ୍ବର, ଡେଟ୍ ଅଫ୍ ରେଜିଷ୍ଟ୍ରେସନ, କେଉଁ ଡେଟ୍ରେ ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଆମର ତ ଓଡ଼ିଶା ଷ୍ଟେଟ୍, ତ ଆମର ଓଡ଼ିଶା ଷ୍ଟେଟ୍ ହିଁ ଅଲରେଡ଼ି ସେଠି ଥିବ ଠିକ୍ ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି ନା ଏସବୁ ଫିଲ୍ଅପ୍ କରିସାରିଲେ, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆକୁ ଏଠି ସବମିଟ୍ କରିବାର ଅଛି। ତ ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିବ କି ଆପଣଙ୍କର ଡାଟା ସେଭ୍ ହୋଇଗଲା ବୋଲି। ଦେନ୍ ଡାଟା ସେଭ୍ ହୋଇଗଲା ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ତାପରେ ଆପଣମାନଙ୍କୁ ନେକ୍ସଟ୍ ଅଛି କ'ଣ ନା ପର୍ସନାଲ୍, ପର୍ସନାଲ୍ ଉପରେ କ୍ଲିକ୍ କରିବେ। ପର୍ସନାଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ, ଆପଣଙ୍କର ଜେଣ୍ଡର, ସ୍ପାଉସ୍ ନେମ୍ ଯଦି ମ୍ୟାରିଟାଲ୍ ଥିବେ ଦେନ୍ ଆପଣଙ୍କ ସ୍ପାଉସ୍ ନେମ୍ ଯଦି ମ୍ୟାରେଜ୍ କରିଥିବେ, ଦେନ୍ ସୋସିଆଲ୍ ଷ୍ଟାଟସ୍, ନେସନାଲିଟି, ରିଲିଜନ୍ ଆପଣଙ୍କର ହିନ୍ଦୁ, ମୁସଲିମ ମୁସଲିମ ଯାହା ବି ଥିବ, ଦେନ୍ ଆପଣଙ୍କର ଡୋମିସାଇଲ୍ ଷ୍ଟେଟ୍ ଆପଣମାନେ ଦେବେ, ଦେନ୍ ଆପଣଙ୍କର ଡିଫରେଣ୍ଟ ଫ୍ରମ୍ ସାର୍ଟିଫିକେଟ୍ ହୋଇଦର ଏଇଟା କିଛି ଦରକାର ନାହିଁ। ଦ୍ୟାଟ୍ ଇଜ୍ ଆପଣଙ୍କର ଯଦି କିଛି ନାଁ ଚେଞ୍ଜ ଥାଏ ଏଇଟା ସେ ରିଗାର୍ଡ଼ିଂ ଦେଇଛି, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ଆସିଲା ଆଡ଼୍ରେସ୍, କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କର ଆଡ଼୍ରେସ୍ର ଯାହା ବି ସବୁ କିଛି ଦେଇଛି, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଭିଲେଜ୍, ବ୍ଲକ୍, ପିନ୍କୋଡ଼୍ ଏସବୁ ଆପଣମାନେ ଦେଇନେବେ। ଦେନ୍ ଆପଣମାନଙ୍କର ଯାହା ବି ସବୁ ଇମେଲ୍ ଆଡ଼୍ରେସ୍ ଦେଇଛି, ଆପଣଙ୍କର ମୋବାଇଲ୍ ନମ୍ବର ଏସବୁକୁ ଆପଣମାନେ ପୁଟ୍ କରିନେବେ ଠିକ୍ ଅଛି। ପୁଟ୍ କଲାପରେ ଦେଖନ୍ତୁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ କ'ଣ ଅଛି ନା ବେସିକ୍ କ୍ୱାଲିଫିକେସନ୍। ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍ କହିଲେ ଆପଣମାନଙ୍କର ମେ ବି ANM, GNM କିମ୍ବା BSc ନର୍ସିଂ ଓକେ। ଏ ତିନିଟା ହେଉଛି ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍। ତାପରେ ଆପଣମାନଙ୍କର ଯେଉଁଟା ରହିଲା ସେଇଟା ଆଡ଼ିସନାଲ୍ କ୍ୱାଲିଫିକେସନ୍ରେ ଯିବ। ତ ମୁଁ ଏବେ ଦେଖୁଛି ଯେଉଁଟାକି ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍। ତ ଏଇ ଯେଉଁ ଏକ୍ଜାମ୍ପଲ୍ଟି ନେଇଛି ଏଇଟା ANM ନର୍ସିଂର ନେଇଛି। ତ ଆପଣମାନେ GNM ହେଉ କି BSc ହେଉ ଏଇ ସେମ୍ ପ୍ରୋସେସ୍ ହିଁ ରହିବ। ଆପଣମାନଙ୍କର ଷ୍ଟେଟ୍ ଦେଖାଉଥିବ, ଆପଣମାନଙ୍କର କେଉଁ ବୋର୍ଡ଼, ଆପଣମାନଙ୍କର ଏଇଟା ହେଉଛି ଆପଣଙ୍କର 10th ଠିକ୍ ଅଛି। ବେସିକ୍ କ୍ୱାଲିଫିକେସନ୍ ମାନେ ଆପଣଙ୍କର 10th ଦେଲେ, ଆପଣମାନେ ଆଗ 10th ଦେଲେ, ତାପରେ ଆପଣମାନଙ୍କର ଦେଖନ୍ତୁ ଏଠି ଆପଣଙ୍କର +2 ଦେଲେ, 10th +2, ଦେନ୍ ତାପରେ ଆପଣଙ୍କର ଯାହା ବି କରିଥିବେ ଆପଣଙ୍କର ANM କିମ୍ବା GNM କିମ୍ବା BSc
ठीक अच्छे ताकू पुट कले देन पुट करने आपंकर एएनएम डिटेल्स आपटी करते कौ स्टेट रे टाइप ऑफ इंस्टीट्यूट गवर्नमेंट गवर्नमेंट कि प्राइवेट कौ इंस्टीट्यूट रे ईयर ऑफ पासिंग के बोर्ड कौन ये सब आपश्चिंत देते ड्यूरेशन ऑफ कोर्स कौ मैंने कौ डेट रू कौ डेट जाए आप पढ़ी देन डेट ऑफ रजिस्ट्रेशन रजिस्ट्रेशन नंबर ये सब आपने पुणी सबमिट करेंगे सबमिट कला पुणी आपण मन को आसो जहाँ भी तुम्हें दे ठीक अच्छे ना देन आपको दैट इज ठीक अच्छे बोली ओके करेंगे ओके देन तापर आपर जो दे सारे आपण को बेसिक क्वालिफिकेशन पर आसो एडिशनल क्वालिफिकेशन एडिशनल क्वालिफिकेशन आपण जब पीबी डिप्लोमा पीबीबीएससी नर्सिंग एमएससी नर्सिंग एमफिल कि पीएचडी नर्सिंग जहाँ भी करते जदि किसी एडिशनल ए रिगार्डिंग अच्छी आपल भाव देते देन आप जहाँ भी सब इंस्टीट्यूशन डेट ऑफ पासिंग ये सब आपने चूज करेंगे ठीक अच्छे तापर ताक सबमिट करेंगे जदि किसी ना तो आपने सिंपली कौन करेंगे ना एडिशनल क्वालिफिकेशन को जी नो करदे आई पड़े ना देन आप सर्विस ओके सर्विस गोटे इंपोर्टेंट पॉइंट देखो इंपोर्टेंट पॉइंट मुझे देखे दूँ जो मैंने गवर्नमेंट अच्छा कि जो मैंने भी प्राइवेट रे चाकरी करमान सर्विस पुट करने निश्चिंत पड़ो तो देखो ये लिखी होइदर एम्प्लॉयड तो तुम्हें चाकरी कर कि तुम्हें चाकरी करस कर तो एस कलापर देखु जोटा कि कौ स्टेट रे देन आपर रजिस्टर्ड आज जोटा कि आप कौ रिगार्डिंग आपने जोटा कि रजिस्ट्रेशन आपर थी ठीक अच्छे आपण डेजिनेशन लिखार अच्छी आप नर्सिंग ऑफिसर होती पारती एम पी एच डब्ल्यू होती पारती आपर कौ वार्ड में काम करते पारती सीनियर नर्सिंग ऑफिसर ये सब आप डेजिनेशन थी तो आपटा देवार अच्छी आपंकर सैलरी पर मंथ एटा भी देते ईपीएफ जो जी आपर कटु थी से देते देन आपर एम्प्लॉयर डिटेल्स एम्प्लॉयर डिटेल्स कहले आपर जो इंस्टीट्यूट डिटेल्स ठीक अच्छे जमीक आपर नेम ऑफ द इंस्टीट्यूट आपर सेक्टर प्राइवेट कि आप गवर्नमेंट देन आपर हॉस्पिटल कि सेटा गोटे क्लिनिक कि जहाँ भी किसी सेक्टर कि आपर जहाँ भी देन आपर जब किसी इंस्टीट्यूट भी था भी लिखे देन इंस्टीट्यूशन स्टेट यहाँ कौ स्टेट आपने जॉइन करो स्टेट तुम्हें जॉब करा भी लिखे कौ डिस्ट्रिक्ट देन इंस्टीट्यूशन ब्लॉक कौ ब्लॉक देन इंस्टीट्यूशन विलेज देन आपर विलेज से किसी दरकार ना देन जिप कोड आपको देवार अच्छे तापर आपको सबमिट करार अच्छे ओके बुझीगला देन आपर सर्विस सब डिटेल्स मन करदे सर्विस डिटेल्स पर आसला आपर अपलोड्स अपलोड्स कौन ना आपण जहाँ भी आपने सब दे आपर जमीक टेन सर्टिफिकेट डेट ऑफ बर्थ ठीक अच्छी बोली ताकू गोटे आपंकर शहे के भी भितर जेपीजी फॉर्मेट्रे आपको देवार अच्छी देन से भाई भाव आप सिग्नेचर को भी अपलोड करार अच्छे से शहे के भी भितर देन आपर रजिस्ट्रेशन सर्टिफिकेट आपर कोड देवार अच्छी अपलोड करार अच्छी देन एडिशनल क्वालिफिकेशन जी थाए तार भी सर्टिफिकेट अपलोड करें ना किसी दरकार ना जी जहाँ एडिशनल ना कि असुविधा ना ओके तापर ये आपने सेव करेंगे तो सेव कलापर आपर बर्तमान सेव होगा देन आपंकर लास्ट गोटे पॉइंट आसला कौन ना रिपोर्ट ओके रिपोर्ट पूर्व आपने सब आग देखने आपर सब डिटेल्स ठीक अच्छे ना बोली थे देखने आपर आपको जो दुईटा ऑप्शन आसो आधार ऑथेंटिक बाय सेल्फ दैट इज थ्रो ओटीपी आउ गोटे आसो आधार ऑथेंटिकेशन आट एस एन आर सी दैट इज बायोमेट्रिक मन रखु ओटीपी थ्रो रे कले तुम्हें जदि तुम जो रहिला तुम रजिस्ट्रेशन बा तुम जदि आधार सहित मोबाइल नंबर टी लिंक अच्छी ताहले तुमको से ओटीपी आसो से ओटीपी माध्यम रे तुम्हें वेरीफाई करिवो किंतु जदि तुम्हें सेकंड ऑप्शन टा चूज करुछ जोडा कि एस एन आर सी जो बायोमेट्रिक रे ताहले तुमको अमर तुमरो स्टेट नर्सिंग बोर्ड को जाइकरी सेठी गोटे बायोमेट्रिक दिबागु पड़िवो बा आपनकु भुवनेश्वर ही जिबागु पड़िवो ठीक अछि जो पिला माने ओडिसा रो तो किछि दरकार नै आपन माने निजे आगो ओटीपी जोडा के रहिला आपन मानकर निश्चित एही माध्यम रे चेष्टा करंतु आपनकर जदि लिंक नै आपनकर जोडा के आधार कार्ड रे ताहले ओटीपी जोडा के आपनकर आसीबो नै तो से मोबाइल नंबर को आगो लिंक कराइन तो, ठीक अच्छे प्राय समस्त ही थी तो ओटीपी माध्यम ही आपने चूज करेंगे तो फास्ट आपने चूज करेंगे जोटा कि ओटीपी माध्यम आपको सबमिट करार अच्छी ये गोटे टिक मारे सबमिट करेंगे तो सबमिट कलापर आपण आधार कार्ड जो आपंकर जो रहा रजिस्टर्ड मोबाइल नंबर से गोटे ओटीपी आसो तापर आपण को ये गोटे अपलोड फोटो उपर क्लिक करी देन आपण को फोटो ये आपंकर अपलोड करने पड़ो ठीक अच्छे तो फोटो अपलोड कला परे आपण मानकर अपलोड फोटो सरीगला देन आपण जेपीजी फॉर्मेट रे रहिबो
ଆଉ ଯେଉଁ ଆପଣଙ୍କୁ କହିଲେ ରିପୋର୍ଟରେ ଯାଇକରି ଆପଣମାନଙ୍କର ଯେଉଁ ଓଟିପି ଦେଇକରି ଆପଣମାନଙ୍କୁ ସକ୍ସେସଫୁଲି ସବମିଟ୍ କରିବାର ଅଛି। ତ ସବମିଟ୍ ହେଲା ପରେ ଆପଣମାନଙ୍କର ଦେଖନ୍ତୁ, ତାପରେ ଆପଣମାନଙ୍କର ଯେଉଁଟାକି ଗୋଟେ ରିପୋର୍ଟ ବାହାରିଯିବ, ଯେଉଁଟାକି ଆପଣମାନଙ୍କୁ ମୁଁ କ'ଣ କହିଥିଲି ଦେଖି ନିଅନ୍ତୁ, ଆପଣମାନଙ୍କର ସବୁକିଛି ଡିଟେଲ୍ସ ଏଥିରେ ଥିବ। ଦେନ୍ ଆପଣମାନଙ୍କର ଦେଖନ୍ତୁ ଏଠି ଆଧାର କାର୍ଡ଼ ଅଥେଣ୍ଟିଫିକେସନ୍ ଷ୍ଟାଟସ୍ ଦେଖନ୍ତୁ, ଅଥେଣ୍ଟିକେଟେଡ଼ ସକ୍ସେସଫୁଲି ହୋଇଯାଇଛି। ଆପଣମାନେ ଚାହିଁଲେ ଆକୁ ପ୍ରିଣ୍ଟ ପେଜ୍ଟାକୁ ବାହାର କରି ରଖିପାରିବେ। ଦେନ୍ ଆପଣଙ୍କର ସବୁକିଛି ଡିଟେଲ୍ସ ବର୍ତ୍ତମାନ ପାଇଁ ଆମର ହୋଇଯାଇଛି, ଠିକ୍ ଅଛି। ଦେନ୍ ଆପଣମାନେ ଦେଖିପାରିବେ ଏଇଠି ଯେଉଁଟାକୁ ଆପଣଙ୍କୁ ଦେଖାଉଥିଲେ ଆଧାର କାର୍ଡ଼ ପୁଣି ଆଉ ଥରେ ଆସିବ, ଅଥେଣ୍ଟିକେସନ୍ ବାଇ ସେଲ୍ଫ ଥ୍ରୋ ଓଟିପି। ତ ଓଟିପି ମାଧ୍ୟମରେ ପୁଣି ଆଉ ଥରେ ଆପଣ ଯେଉଁଟାକି ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କଲାପରେ ଆପଣମାନଙ୍କର ଓଟିପି ଆସିବ, ଆଉ ଓଟିପି ଦେଲା ପରେ ଆପଣମାନଙ୍କର ଯେଉଁଟାକି ସବମିଟ୍ ହୋଇଯିବ, ଆଉ ଆପଣମାନଙ୍କୁ କିଛି କରିବାର ନାହିଁ, ଡାଇରେକ୍ଟ ସିମ୍ପଲି ଓଟିପି ଦେଲା ପରେ ସବମିଟ୍ କରିବାର ଅଛି, ଓକେ। ତ ଆପଣଙ୍କର ଆଧାର କାର୍ଡ଼ଟି ଅଥେଣ୍ଟିକେସନ୍ ହୋଇଗଲା, ଓକେ। ତ ଅଥେଣ୍ଟିକେସନ୍ ହୋଇଗଲା ପରେ ଆଉ ଆପଣଙ୍କୁ କିଛି କରିବାର ନାହିଁ, ଆପଣମାନଙ୍କର ପୁରା ପ୍ରୋସେସ୍ଟି ବର୍ତ୍ତମାନ ପାଇଁ ସରିଯାଇଛି। ଦେନ୍ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏଇ ଯେଉଁ ପ୍ରୋସେସ୍ ସବୁ ସରିଗଲା ପରେ ସବମିଟ୍ କରିସାରିଲା ପରେ ଆପଣଙ୍କର ଗୋଟେ ଷ୍ଟାଟସ୍ ଆସିବ କି ସକ୍ସେସଫୁଲି ସବମିଟେଡ଼୍ ହୋଇଗଲା ବୋଲି, ଠିକ୍ ଅଛି। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ସବୁକିଛି କରିସାରିଲେ, ଏବେ ଆପଣମାନେ କେମିତି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେଞ୍ଜ କରିବେ, ପାଖାପାଖି 1 ମନ୍ଥ ଖଣ୍ଡେ ଲାଗିଯିବ। ତାପରେ ଯେତେବେଳେ ଆପଣମାନେ ଚେକ୍ କରିବେ, ଦେଖନ୍ତୁ କହିଦେଉଛି, ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ ଏଇଠି ଆପଣଙ୍କୁ ଦେଖନ୍ତୁ ଗୋଟେ ଦେଖାଉଥିବ ଆପ୍ଲିକେସନ୍ ଷ୍ଟାଟସ୍, ଠିକ୍ ଅଛି। ତ ଏଇ ଆପ୍ଲିକେସନ୍ଙ୍କ ଷ୍ଟାଟସ୍କୁ ଯାଇକରି ଆପଣମାନଙ୍କର ଆଇଡ଼ି ଦେଇକରି ଆପଣମାନେ ଦେଖିପାରିବେ ଆପଣମାନଙ୍କର ଯେଉଁଟାକି ଆପ୍ଲିକେସନ୍ଟା କେଉଁ ଷ୍ଟେଜ୍ରେ ଅଛି ବା କେତେ ପର୍ଯ୍ୟନ୍ତ ଭେରିଫିକେସନ୍ ହୋଇକରି ଗଲାଣି। ତ ଆପଣମାନଙ୍କୁ ପାଖାପାଖି 1 ମନ୍ଥ ଲାଗିବ। ତ 1 ମନ୍ଥ ପରେ ଆପଣମାନଙ୍କର ଯେଉଁଟାକି ଡାଉନଲୋଡ଼୍ ହୋଇଯିବ ଆପଣମାନଙ୍କର ଏନ୍ୟୁ ଆଇଡ଼ି। ତ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ନିଶ୍ଚିନ୍ତ, ଯଦି ଆପଣମାନେ ସାଇବର କ୍ୟାବ୍ରେ କରନ୍ତି, ନହେଲେ ଆପଣମାନେ ମୋବାଇଲ୍ରେ ବି ମଧ୍ୟ ଟିକିଏ ଯଦି ଜାଣିବେ ଆପଣମାନଙ୍କୁ ମଧ୍ୟ ଇଜି ହେବ କରିବା ପାଇଁ। ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଇନଫର୍ମେଟିଭ୍ ଲାଗିଛି ତ ନିଶ୍ଚିନ୍ତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଏଇଭଳି ପ୍ରୋସେସ୍ରେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।